ମାନେ ଘରଟା ଗୋଟେ ନଥିଲା, ଘର ଗୋଟେ ହେଇଗଲା, ସେତିକି ମୁଁ ସହଯୋଗ କରୁଛି, ମାନେ ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ କରୁଛି। ପୁଅ କ'ଣ କହିବ, ଘର ହେଇଗଲା, ଆଉ ଅବିକା ଜରି ଯୋଉ ଗୋଟା ଆଟି କରୁଥିଲୁ ଆଗରୁ, ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା, ଆଉ ତୋ ମନ ଖୁସି ତ, ଏବେ ସ୍କୁଲ ଯାଉଛି ତ? ଦେଖନ୍ତୁ ଅବିକା ପୁଅ ସାଇକେଲ ପାଇଁ ଖୁସି, ଆଉ ଚାଲିକି ଯିବନି ସ୍କୁଲ, ଏଥରକ ସାଇକେଲ ନେଇକି ଯିବ। ଗଗନ ଭାଇ ଆମ ଯୋଗେଇ ଦେଇଛନ୍ତି, ଏଇନେ ଘର କାମ ଆଜି ଷ୍ଟାର୍ଟ ହେଉଛି, ଆଜି ଶୁଭ ମୁହୂର୍ତ୍ତ, ଆଜି ସବୁ ଷ୍ଟାର୍ଟ ହେବ ଘର କାମ। ଏଇଠି ଅବିକା ରାମ ଭାଇଙ୍କର ଘର କାମ ଚାଲିଛି, ଏଇ ମଉସା ଭଙ୍ଗାମଙ୍ଗି ଚାଲିଛି ଘର କାମ, ଘର ସବୁ ଖୋଲା ହେଲାଣି। ଆଜି ସବୁ ଜିନିଷ ପଇଲା ଭାଇନା, ଘର କାମ ଖୁସି ତ ଏଥରକ? ଆଉ ହସ ନାହିଁ ମୁହଁରେ, ହସ ତ, ବହୁତ ଖୁସି ତମ ଘର କାମ ହବଟି, ହସୁନୁ କାହିଁକି? ଆଉ ତମେ ଖୁସି ତ ଭାଇନା, ଆଜି ଜିନିଷ ପଇଲା, କାଲି ଷ୍ଟାର୍ଟ ହବ। ଭିତରୁ ଆସ, ଭିତରୁ ଆସ, ଆଡଜଷ୍ଟ କାମ ଚାଲିଛି, ଅବିକା ପଡ଼ୁଛି ଉପରେ, ଦେଖନ୍ତୁ ପୁରା ଆଡଜଷ୍ଟ ପଡ଼ିଯାଇଛି ରାମ ଭାଇର ଘର। ଅବିକା ଆମର ଲାଗିଛନ୍ତି, ମିସ୍ତ୍ରୀ ଭାଇ ଲାଗିଛନ୍ତି, ଲାଷ୍ଟ ଆଡଜଷ୍ଟ ପଡ଼ିବ, ଏଇଟା ଘର କମ୍ପ୍ଲିଟ ଅବିକା ହେଇଯିବ ଆଜି। ଆଜି ଟାଇଟ ହେଲା ପରେ ଧୀରେ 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 ଅବିକା ଦେଖନ୍ତୁ ଆଡଜଷ୍ଟ ପଡ଼ିଯାଇଛି ପୁରା ରାମ ଦାସର। ପିଣ୍ଡିଆର ଚାଲିଛି କାମ, ରାମ ଦାସ ଯେଉଁ ଜଟଣୀ ଘର କାମ ପ୍ଲାଷ୍ଟର ଚାଲିଛି, ଦେଖନ୍ତୁ ତା'ର ଅଛି ଏକତା ହିଁ ବଳ। ଦେଖନ୍ତୁ ସେ ସମସ୍ତଙ୍କର ଯେଉଁ ସହଯୋଗରେ ହେଲ୍ପ ଇଣ୍ଡିଆ ଆଜି ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଯେଉଁ ପ୍ରୟାସ କରିଥିଲା ତା ସଫଳ ହେଇଛି। ଆଜି ପୁଅ ଆମର ସ୍କୁଲ ଯାଇଛି, ଆମେ ଯେଉଁ କଲେକ୍ଟର ଅର୍ଡର କରିଥିଲେ, ଆଜି ପ୍ରଭାବ ପଡ଼ିଛି। ଆଉ ଆମର ଚନ୍ଦନ ଦେଖନ୍ତୁ, ତା ମୁହଁ ଦେଖିଦିଅନ୍ତୁ, ଆଜି ହସଟି ହସଟି ହସେ, ଆଜି ସ୍କୁଲ ଯାଇଛି, ନୂଆ ପ୍ୟାଣ୍ଟ ସାର୍ଟ ବହି ସବୁ ସ୍କୁଲ ଯାଇଛି। ଆଜି ତାକୁ ଆଡମିସନ କରି କଲେକ୍ଟରଙ୍କ ଅର୍ଡର ପରେ ସ୍କୁଲ କର୍ତ୍ତୃପକ୍ଷ ତାକୁ ନେଇକି ଯାଇକି ଆଡମିସନ କରିଛନ୍ତି। ଏଇଟା ଖୁସି ପର୍ବ ହେଉଛି ଆମ ଅନୁଷ୍ଠାନ ପାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ଆମେ ସବୁ ସଦସ୍ୟମାନଙ୍କ ପାଇଁ ସଫଳ ହୋଇଛି। କହନ୍ତି ନା, ଏକତା ହିଁ ବଳ, ପ୍ରକୃତରେ ଏକତା ହିଁ ବଳ। ଦିନେ କାନ୍ଦୁଥିଲା, ଆଜି ହସୁଛି, ଏ ହେଲ୍ପ ଇଣ୍ଡିଆ ଅନୁଷ୍ଠାନର ଯୋଉ ପ୍ରୟାସ ଯୋଗୁଁ ଆଜି ହସୁଛି। କୁହ ଖୁସି ତ, ଠିକ ଅଛି। ହେଲ୍ପ ଇଣ୍ଡିଆ ତରଫରୁ ଫ୍ଲୋରିଂ କାମ ଚାଲିଛି, ରାମଦାସ ଫ୍ୟାମିଲି ଯୋଉ ଜଟଣୀରେ ଅଛନ୍ତି, ତଳ ମେଜିଆ ପଡ଼ୁଛି, ମେଜିଆ ପଡ଼ିଗଲା ପରେ ମସଲା ଫେଣ୍ଟା ମେଜିଆ କାମ ଚାଲିଛି, ତଳ କାମ ଫ୍ଲୋରିଂ କାମ। ଆଉ ତିନି ଦିନ ପରେ ପରେ କାମ ସରିଯିବ, ତାଙ୍କୁ ରଙ୍ଗ ଭଙ୍ଗ କରିକି ଘରଟାକୁ ହ୍ୟାଣ୍ଡ ଓଭର କରିଦିଆଯିବ, ଆଉ ମ୍ୟାକ୍ସିମମ୍ ତିନି ଦିନ ଭିତରେ ଲାଗିବ ଘର କାମ ସରିଯିବ। ରାମଦାସ ଭାଇଙ୍କର ତଳ ଫ୍ଲୋର କାମ ଚାଲିଛି, ଘର ପ୍ଲାଷ୍ଟର ହୋଇଯାଇଛି, ତଳ ମେଜିଆ ହେଉଛି, ବାହାର କାମ ଚାଲିଛି ଅବିକା ରାମଦାସର, ଘର କାମ ହେଉଥିଲା, ବାହାର ମେଜିଆ ହେଉଛି, ଘର କାମ ସରିଯାଇଛି, ବାହାର ମେଜିଆ ଚାଲିଛି କାମ। ସନ୍ଧ୍ୟା 6:30 କାମ ଚାଲିଛି, ଅବିକା ଆଉ ମେଜିଆ ଆଜି ଶେଷ, ଆଉ ଦୁଇ ଦିନ ପରେ ତାଙ୍କୁ ଘର କାମ ସରିବ। ଅଙ୍ଗ
ରୋଗଟା ହେଇଗଲେ ତ ଆରାମରେ ରହିପାରିବେ ନା। ଘର ଆଜି ଲାଷ୍ଟ ପର୍ଯ୍ୟାୟରେ ରୋଗ ଚାଲିଛି ଘର କାମ। ରାମଦାସ ଫ୍ୟାମିଲି ଜଟଣୀ ହେଲ୍ପିନା ପ୍ରଭୁ ଲାଷ୍ଟ ପର୍ଯ୍ୟାୟରେ ଘର କାମ। ଦେଖନ୍ତୁ ଦିନେ ଥିଲା ରାମଦାସ ଯେଉଁ ଚନ୍ଦନ ତାଙ୍କ ପୁଅ ଜରି ଗୋଟେଇ ତାଙ୍କ ଜୀବନଯାପନ କରୁଥିଲେ ବହୁତ କଷ୍ଟରେ ରହୁଥିଲେ। ଆଜି ତାଙ୍କ ହେଲ୍ପିନା ତରଫରୁ ତାଙ୍କ ଘର କାମ ପୁରା ସରିଯାଇଛି। ଆଜି ପରିବାର ବହୁତ ଖୁସି। ସବୁ ଖୁସି ତ ଆପଣମାନେ ଆ ହସୁନାହାନ୍ତି କାହିଁକି ମଉସା ଫୁସା ସମସ୍ତେ ସବୁ ଖୁସି ତ ହଉ ପୁଅ କଣ ହଉ ତାହେଲେ ପୁଅକୁ ପଚାରେ ପୁଅ କଣ କହିବ ଖୁସି ତ ଘର ହେଇଗଲା ଆଉ ପ୍ରୋବ୍ଲେମ କିଛି ନାହିଁ ତ ଘରଟା ଗୋଟେ ନଥିଲା ଘର ଗୋଟେ ହେଇଗଲା ସେତିକି ମୁଁ ସହଯୋଗ କରୁଛି ମାନେ ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ କରୁଛି। ଖୁସି ତ ଖୁସି ବହୁତ ଖୁସି ଅଛି। ତମେ କଣ କହିବ ହେଲ୍ପ ଇଣ୍ଡିଆ କଣ କହିବ ଖୁସି ତ ଏ ଚନ୍ଦନ କଣ କହିବୁ ଘର ହେଇଗଲା ଆଉ ଅବିକା ଜରି ଯୋଉ ଗୋଟା ଆଟି କରୁଥିଲୁ ଆଗରୁ ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା ଆଉ ତୋ ମନ ଖୁସି ତ ଏବେ ସ୍କୁଲ ଯାଉଛି ତ ଏମିତି ଜରି ଭରି କଟାଉଥିଲି ହେଲା ମୁଁ ଭାଗ୍ୟରେ ମୁଁ ସ୍ୱପ୍ନ ଭାବିନଥିଲି ଯେ ଏମିତି ଚାକିରି ମତେ ମିଳିବ ବୋଲିକା ଯାହା ଚାକିରି ଗୋଟେ ମିଳିଛି ବହୁତ ମତେ ହେଲ୍ପ ଇଣ୍ଡିଆକୁ ଧନ୍ୟବାଦ ଦବ ଧନ୍ୟବାଦ ପୁରା କରୁଛି ଯାଇ ଆମେ ଆମେ ଆଜି ତମ ଘର କମ୍ପ୍ଲିଟ କରିକି ଛାଡିକି ଯିବା ପୂର୍ବରୁ ତମ ଲାଇଫରେ ସବୁ ପଳେଇ ଆସିଛି ନା ସବୁ ଆସିଛି ସେଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ହବ ବୋଲିକା ଯାହା ହଉ ଦରମା ପାଇବି ନା 18,000 ଟଙ୍କା ଘର ପୁଅର ଆଡମିସନ ହେଇଗଲା ଆଉ କିଛି ଅସୁବିଧା ନାହିଁ ତ ଆଉ କିଛି ଅସୁବିଧା ନାହିଁ ଆଉ ଦୁଃଖରେ କାନ୍ଦିବନି ତ ନା ଆଉ ସମସ୍ତେ ଖୁସି ତ ବହୁତ ଖୁସି ଅଛି ଆଉ ସମୟଟା କଣ ମନ ଲକ୍ଷ୍ମଣ ସାହୁ ଆଜ୍ଞା ଆପଣଙ୍କ ତାଙ୍କ ଘର ପଡ଼ିଶା ଆଜ୍ଞା ପଡ଼ିଶା ଆଉ ଏବେ ଯୋଉ ଘର ଫର ହେଇଗଲା କଣ ଧନ୍ୟବାଦ ଦେବେ କଣ କହିବେ ଆଜ୍ଞା ଭାରି ହଇରାଣରେ ଚଳୁଥିଲେ ଜରି ଫରି ଗୋଟେ ଚଳୁଥିଲେ ଏଇ ହେଲ୍ପ ଇଣ୍ଡିଆ ଭାଇ ଆସିକି ତାଙ୍କୁ ସାହାଯ୍ୟ କରିବାରୁ ବହୁତ ଭଲରେ ଅଛନ୍ତି ଚାକିରି କରିଛନ୍ତି ପିଲା ବି ସ୍କୁଲ ଯାଉଛି ସବୁକିଛି ଭଲ ଅଛି ହେଲ୍ପ ଇଣ୍ଡିଆ ତାଙ୍କ ଜୀବନରେ ସବୁ ଖୁସି ନେଇ ଆସିଛି ଆଜ୍ଞା ସବୁ ଭଲ ଅଛି ଆଉ ହେଲ୍ପ ଇଣ୍ଡିଆ କଣ କହିବେ ଧନ୍ୟବାଦ ଦେବୁ ଆଉ ଏମିତି କଲେ ବୋଲି ଆଉ ଏ ତମ ନାଁଟା କଣ ଟି ତୁଳସୀ ରାଓ ଟି ତୁଳସୀ ରାଓ ଆପଣଙ୍କ ଏଇ ରାମଦାସ କଣ ଘର ପଡ଼ିଶା ଆଜ୍ଞା ପଡ଼ିଶା ଆମେ ଆଉ କଣ କହିବେ ଆଗରୁ ରାମଦାସ କେମିତି ଥିଲେ ଏବେ କେମିତି ଆଜ୍ଞା ବହୁତ ସେ ଗରିବ ଆଜ୍ଞା ତାଙ୍କର କିଛି ନଥିଲା ଆଜ୍ଞା ଏ ମୁଁ ଶୁଣୁଥିଲି ଆଜ୍ଞା ହେଲ୍ପ ଇଣ୍ଡିଆ ବୋଲି ମୁଁ ଶୁଣୁଥିଲି କିନ୍ତୁ ଏଇଭଳିଆ ସାହାଯ୍ୟ କରିବେ ବୋଲି ମୁଁ ପ୍ରଥମେ ମୁଁ ଦେଖିଛି ଆଜ୍ଞା ଆଉ ସେ ଆଜିକି ଭଲରେ ଅଛନ୍ତି ଏ ରାମଦାସ ତାଙ୍କର ପିଲାମାନଙ୍କୁ ବି ସ୍କୁଲରେ ଜଏନ୍ କରିଛୁ ପାଠ ପଢ଼ିବାକୁ ବି ବହିପତ୍ର ଦେଇଛନ୍ତି ଆଉ ଖାଇବା ପିଇବା ରାସନ ଦେଇଛନ୍ତି ଇଆଡ଼େ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି ଆଉ ଏତିକି ସହଯୋଗ ଦେଇଛନ୍ତି ଯେ ହେଲ୍ପ ଇଣ୍ଡିଆ ମୁଁ ଆଉ କିଛି କହିପାରୁନି ହେଲ୍ପ ଇଣ୍ଡିଆକୁ ମୁଁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି ହଉ ହଉ ଏତିକି ମୁଁ କହିପାରୁଛି ଆଜ୍ଞା ହଉ ତାଙ୍କର ଏବେ ଚାକିରି ହେଇଛି ପୁଅ ସ୍କୁଲ ଏବେ ସବୁ ଖୁସିରେ ରହିବେ ଆଜ୍ଞା ଆଉ ତାଙ୍କର କିଛି ଅସୁବିଧା ନାହିଁ ଆଜ୍ଞା ଯାହା ତାଙ୍କର ଦରକାର ଥିଲା ସବୁ କିଛି ଆଜି ମିଳିଯାଇଛି ଘର ଦୁଆର ଚାକିରି ପିଲାର ପାଠ ଆଉ ଖାଇବା ପିଇବା ସବୁ କିଛି ଆଜ୍ଞା ମେନ୍ ହେଲା ଚାକିରିଟା ଯେଉଁ ତାର କେହି କିଛି ନଥିଲେ ସାହା ଭରସା ବୋଲି କିଛି ନଥିଲା ସେ ଯେଉଁ କାନ୍ଦୁଥିଲା ସେ କାନ୍ଦୁଟା ଲୋହ ପଚେଇବାକୁ ପଳେଇ ଆସିଲା ସାହା ଭରସା ମୁଁ ନିଜେ ଶୁଣୁଥିଲି କିନ୍ତୁ ଆଜି ମୁଁ ଦେଖୁଛି ଧନ୍ୟବାଦ ଧନ୍ୟବାଦ ନାଁ ଟିକେ କହିବେ କି ଜୋର କହିବେ ରାଣୀ ଆପଣ ଏଇ ଯେଉଁ ରାମଦାସ ପରିବାରଙ୍କ ଘର ପଡ଼ୋଶୀ ଆଉ ଇଏ ଆଗରୁ କେମିତି ଥିଲେ ଏବେ ଏଇଟା କେମିତି କ'ଣ କହିବେ ଏବେ ତ ବହୁତ ଭଲରେ ଅଛନ୍ତି ସବୁ କିଛି ତ ହେଲ୍ପ ଇଣ୍ଡିଆ ସାହାଯ୍ୟ କଲେ ସାହାଯ୍ୟ ସକାଶେ ଏମାନେ ସବୁ ଠିକ୍ ଅଛନ୍ତି ଆଉ ଏବେ ଆଉ ଏବେ ତାଙ୍କ ଚାକିରି ଫାକିରି ହେଇଯାଇଛି ଆଉ କ'ଣ କହିବେ ସେ ବିଷୟରେ ଚାକିରି ହେଇଯାଇଛି ସବୁ କଣ୍ଟ୍ରୋଲ କାର୍ଡ଼ ହେରିକା ଏବେ ସବୁ ପାଇବେ ସବୁ କିଛି ଭଲ ଅଛି ଏବେ ବହୁତ ଖୁସି ବି ଅଛନ୍ତି ସେମାନେ ହେଲ୍ପ ଇଣ୍ଡିଆ କ'ଣ କହିବେ ହେଲ୍ପ ଇଣ୍ଡିଆକୁ ବହୁତ ଧନ୍ୟବାଦ କହିବେ ଦେଖନ୍ତୁ ଆମେ ଏବେକା ରାମଦାସ ଘରକୁ ସାମ୍ନାରେ ଆଜି ତାଙ୍କ ଘର ଫାଇନାଲ ହେଇଯାଇଛି ଦେଖନ୍ତୁ ତାଙ୍କ ପରିବାର ଆଜି କେତେ ଖୁସି ଦେଖନ୍ତୁ ଏଇ ସାନ ପୁଅଟି ତା ମୁହଁରେ କେତେ ଖୁସି ଏଠି ତାଙ୍କ ବୋଉ ବସିଛନ୍ତି ବାପା ଛିଡ଼ା ହେଇଛନ୍ତି ଦିନେ ଥିଲା କାନ୍ଦୁଥିଲେ ଆଜି ଦେଖନ୍ତୁ ସେ ଘର ଏ ଘର ଭିତରେ ବହୁତ ଫରକ ଦେଖନ୍ତୁ ଆକାଶ ପାତଳ ଘର ରଙ୍ଗ ହେଇଯାଇଛି ପୁରା ଫିନିସିଂ ହେଇକି ଦିଆ ହେଇଯାଇଛି ଆଉ ତାଙ୍କର ସେ ଦୁଃଖ ନାହିଁ ଏବେ ତାଙ୍କ ମୁହଁରେ ଖୁସି ଯାହା ହଉ ହେଲ୍ପ ଇଣ୍ଡିଆ ସଦସ୍ୟମାନେ ସହଯୋଗ କରିଥିଲେ ଆମ ହେଲ୍ପ ଇଣ୍ଡିଆକୁ ରାମଦାସ ଘର କାମ ପାଇଁ ଏ ଚନ୍ଦନ ଆଜି ସ୍କୁଲ ଯାଇଛି ହେରି ତାଙ୍କ ବାପାଙ୍କର ଚାକିରି ହେଇଯାଇଛି ଜେଏମ୍ସିରେ ବାପାଙ୍କ ବୋଉଙ୍କର ଆଜି ବହୁତ ଖୁସି ତାଙ୍କ ପରିବାର ଯାହା ହଉ ଏଇ ଯେଉଁ ଖୁସି ଆମ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କ ପାଇଁ ସଦସ୍ୟମାନଙ୍କ ଯୋଗୁଁ ଏଇଟା ହେଇପାରିଛି ମୁଁ ଥ୍ୟାଙ୍କସ୍ ଟୁ ଆମର ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସହଯୋଗ କରିବାରୁ ଆଜି ଏ କାମଟା ହେଇପାରିଲା।